ଆଜିର ସମସ୍ତ ଓଡ଼ିଶାର ମହିଳାମାନଙ୍କୁ ମିଳିବାକୁ ଯାଉଛି ବହୁତ ବଡ଼ ଖୁସି ଖବର, କାରଣ ସମସ୍ତଙ୍କ ଆକାଉଣ୍ଟକୁ ଡେବିଟ୍ ମାନେ କ୍ରେଡ଼ିଟ୍ ହେବାକୁ ଯାଉଛି 5000 ଲେଖାଏଁ ଟଙ୍କା। ଯେଉଁ ମହିଳାମାନେ ବହୁତ କଷ୍ଟ କରି ରାତି ଅନିଦ୍ରା ରହି ଜନସେବା କେନ୍ଦ୍ର ଇତ୍ୟାଦି ଗୁଡ଼ିକରେ ନିଜର ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଖୁସି ଖବର, କାରଣ ସେମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବାକୁ ଯାଉଛି 5000 ଟଙ୍କା। କିନ୍ତୁ ଏହି ଖୁସି ଖବର ମଧ୍ୟରେ ସମସ୍ତ ମନରେ ଏଇ ଗୋଟେ କ୍ୱେଶ୍ଚିନ୍ ମାନେ ଆସୁଛି ଯେ ଏଇ ଟଙ୍କା କେତେବେଳେ ଆସିବ ଓ କେମିତି ଆସିବ। ତା ସହିତ ଆଉ ଗୋଟେ ସ୍କାମ୍ ମଧ୍ୟ ହେବାକୁ ଚାଲିଛି, ସେଇ ସ୍କାମ୍କୁ ଜାଣିବାକୁ ପଡ଼ିବ। ଯଦି ଆପଣ ସେଇ ସ୍କାମ୍ ନ ଜାଣନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟରେ ଯେତିକି ଟଙ୍କା ମଧ୍ୟ ଥିବ, ସେଇ ସ୍କାମ୍ ଦ୍ୱାରା ଆପଣଙ୍କର ସବୁ ଟଙ୍କା ଉଡ଼ିଯିବ। ତ ଆପଣଙ୍କର ଏଇ ଭିଡ଼ିଓରେ ମୁଁ ଆପଣଙ୍କର ଯେତିକି ସବୁ ଡାଉଟ୍ ଅଛି, ତ ଏଇ ସବୁ ଡାଉଟ୍ ମୁଁ କ୍ଲିୟର କରିବି। ତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ଏଇ ସବୁ କଥା ଭଲସେ ଜାଣିପାରିବେ ଓ ଆପଣଙ୍କର ଡାଉଟ୍ ମଧ୍ୟ କ୍ଲିୟର ହେଇପାରିବ, ଯାହାଫଳରେ କି ଆପଣଙ୍କର ଯେଉଁ 5000 ଟଙ୍କା ଆସିବ ତାହା ମଧ୍ୟ ଖାତାରୁ ଉଡ଼ିଯିବ ନାହିଁ। ପ୍ରଥମ କଥା, ଟଙ୍କା କିପରି ଓ କେମିତି ଆସିବ? ଆଜି 17 ତାରିଖ ମୋଦିଙ୍କର ଜନ୍ମଦିନ। ତ ତାଙ୍କେ ଆସି ଶୁଭାରମ୍ଭ କରିବେ କୋଉଠିର ନା ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ, ଯାହାଫଳରେ କି ଯେତେ ଜଣଙ୍କର ଲିଷ୍ଟରେ ନାଁ ଥିବ ମାନଙ୍କର, ମାନେ ଆଗରୁ ଯେଉଁମାନେ ଆପ୍ଲାଏ କରିଥିଲେ, ତ ସେମାନଙ୍କର କେତେ ଜଣଙ୍କର 11ଟା ସୁଦ୍ଧା ଶୁଭାରମ୍ଭ ହେବ ସୁଭଦ୍ରା ଯୋଜନାର। ତାପରେ 12ଟା ମଧ୍ୟରେ, 12ଟାରୁ 5ଟା ମଧ୍ୟରେ ସେମାନଙ୍କର ଖାତାକୁ କ୍ରେଡ଼ିଟ୍ ହେବ ସୁଭଦ୍ରା ଯୋଜନା। ମାନେ ସମସ୍ତ ମହିଳାକୁ ମିଳିବ ନାହିଁ, କେତେ ଜଣ ମହିଳାଙ୍କୁ ମିଳିବ ଯେଉଁମାନଙ୍କର ଲିଷ୍ଟରେ ନାଁ ଥିବ। ତାପରେ 5ଟାରୁ କ'ଣ ହେବ ନା 5ଟାରୁ ସରକାର ସମସ୍ତ ମହିଳାଙ୍କର, ଯେଉଁମାନେ କି ସକ୍ସେସଫୁଲ୍ ହୋଇଯାଇଛି ସୁଭଦ୍ରା ଯୋଜନା, ତାଙ୍କ ଆକାଉଣ୍ଟକୁ ପଇସା ଛାଡ଼ିବେ। ପଇସା ଛାଡ଼ିଲା ପରେ ମ୍ୟାକ୍ସିମମ୍ 2 ଘଣ୍ଟା, ମାନେ ମିନିମମ୍ 2 ଘଣ୍ଟା ଭିତରେ ଓ ମ୍ୟାକ୍ସିମମ୍ 24 ଘଣ୍ଟା ଭିତରେ ଆପଣଙ୍କର ଟଙ୍କା ଆପଣଙ୍କ ଆକାଉଣ୍ଟରେ ପହଞ୍ଚିଯିବ। ଅର୍ଥାତ୍ ରାତି 7ଟା ବେଳରୁ, 7ଟାରୁ ଆପଣଙ୍କ ଆକାଉଣ୍ଟକୁ ମେସେଜ ଚାଲିଯିବ, କିମ୍ବା ଆର ଅର୍ଥାତ୍ ବୁଧବାର 7ଟା ପର୍ଯ୍ୟନ୍ତ ଭିତରେ ଆପଣଙ୍କ ଆକାଉଣ୍ଟକୁ ମେସେଜ ଚାଲିଯାଉଛି, ଆପଣଙ୍କ ଆକାଉଣ୍ଟରେ 5000 ଟଙ୍କା କ୍ରେଡ଼ିଟ୍ ହୋଇସାରିଛି। ତ ଯେତେବେଳେ ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେବରେ 5000 ଟଙ୍କା, ତ ଆପଣମାନେ କ'ଣ କରିବେ ସେଇ ବିଷୟରେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଫଳରେ କି ଆପଣ ଆମେ ଆପଣମାନଙ୍କର ଖୁସି ଆମେ ଜାଣିପାରିବୁ, ଆମେ ମଧ୍ୟ ଖୁସି ହେବୁ। ତ ଲାଷ୍ଟ ଡାଉଟ୍ ଥିଲା ଯେ ଏ ସ୍କାମ୍ ବିଷୟରେ କ'ଣ ଚାଲିଛି ନା ସେଇ ସ୍କାମ୍ ହେଉଛି ଯେ ସୁଭଦ୍ରା ଯୋଜନା, ମାନେ ଆପଣଙ୍କ ପାଖକୁ ଗୋଟେ ମେସେଜ ଆସିବ ଯେଉଁଥିରେ କି ଲେଖା ହେଇଥିବ ସୁଭଦ୍ରା ଯୋଜନାରେ ଆପଣଙ୍କୁ 5000 ଟଙ୍କା ମିଳିଛି, ତ ଆପଣ ପାଇବା ପାଇଁ ହେଲେ ଏଠାରେ କ୍ଲିକ୍ କରନ୍ତୁ। ତ ଯେତେବେଳେ ଆପଣ ଏଇ ଲିଙ୍କରେ କ୍ଲିକ୍ କରିବେ ନା, ସେତେବେଳେ ଆପଣଙ୍କ ଆକାଉଣ୍ଟରେ ଯେତିକି ଆଗରୁ ଟଙ୍କା ଥିବ ସେଗୁଡ଼ିକ ସବୁ ଖାଲି ହେଇଯିବ। ମତଲବ ଯେ ସମସ୍ତ ଆକାଉଣ୍ଟ, ମାନେ ସମସ୍ତ ପଇସା ସେଇଟା ହ୍ୟାକ୍ ହେଇଯିବ, ଯାହାଫଳରେ କି ଆପଣ ବହୁତ ଦୁଃଖ ଅନୁଭବ କରିବେ। ତ ସେଥିପାଇଁ ହେଲି ଯେଉଁ ମେସେଜ ଆପଣଙ୍କୁ ଜଣା ନାହିଁ, ସେ ମେସେଜ ଉପରେ କ୍ଲିକ୍ କରନ୍ତୁ ନାହିଁ। ସୁଭଦ୍ରା ଯୋଜନା ପଇସା ଆସିବ ଥିଲେ ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ପହଞ୍ଚି ଆସିଯିବ, ଯାହାଫଳରେ କି ଆପଣ ଯାଇ ବ୍ୟାଙ୍କରେ କିମ୍ବା ଜନସେବା କେନ୍ଦ୍ରରେ ଆପଣ ଚେକ୍ କରିପାରିବେ, ଯାହାଫଳରେ କି ଆପଣ ଜାଣିପାରିବେ ଯେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି କି ନାହିଁ। ତ ସେଥିପ୍ରତି ବହୁତ ଗୁରୁତର ବା ଧ୍ୟାନ ଦିଅନ୍ତୁ, ଯାହାଫଳରେ କି ଆପଣ ଆକାଉଣ୍ଟରୁ ପଇସା କଟିଯିବ ନାହିଁ।